ଠାକୁରଙ୍କୁ ଭଲ ପାଆନ୍ତି। ଆଜି ମଧ୍ୟ ସେ ଭଲ ପାଇବାର ନିଦର୍ଶନ ଦେଖେଇବେ। ଜୁନିୟର ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଖାଲି ନୁହନ୍ତି, ବିଭିନ୍ନ ସଂଗଠନରେ ସେ ଅଛନ୍ତି, ଓଡ଼ିଶାର ବିଭିନ୍ନ ପଦପଦରେ ମଧ୍ୟ ଅଳଙ୍କୃତ ଅଛନ୍ତି। ସୁରେଶ ବାବୁ, ଯାହାଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, ଆଉ ବିଶେଷ କରି ଆମ ଗଣ୍ଡେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସାମ୍ବାଦିକ ଗୌରବ, ବିଭିନ୍ନ ଅଞ୍ଚଳର କଥାକୁ ଯିଏ ସବୁବେଳେ ସରପଞ୍ଚ ମହୋଦୟା, କ୍ଷୀରୋଦ ବାବୁ, ଏବଂ ସବୁଠାରୁ ବୃଦ୍ଧିମନ୍ତ କରିଛନ୍ତି ଆମକୁ ସମସ୍ତଙ୍କୁ, ଋଣୀ କରିଛନ୍ତି, ସମୟ ବହୁ ସମୟ ନଷ୍ଟ କରିଛନ୍ତି ଆମ ପାଇଁ, ପ୍ରଶାସନ ଅଧିକାରୀ, ଯୁବ ବୟସରେ ତହସିଲଦାର ମହୋଦୟ କୈଳାଶ ସାର୍, ଯାହାଙ୍କ ପାଇଁ ଆମେ ସବୁବେଳେ ତାଙ୍କ ପାଇଁ ନିତ୍ୟ ନତମସ୍ତକ ରହିବୁ, ଗୋଟେ ଦରକାର କରିଥିଲେ ଦେବା ଗୋଟେ, ତେଣୁ ଆମ କଳାକାରମାନଙ୍କର ଉତ୍ସାହିତ କରିବା ପାଇଁ ଜଣେ ତହସିଲଦାର ଆସିବା, ଏକ ଆମ ପାଇଁ ସୌଭାଗ୍ୟ। ଅନିରୁଦ୍ଧ ବେହରିଆ ମହୋଦୟ, ମଞ୍ଚାସୀନ ଅତିଥି ତଥା ଆମର ମହାଲକ୍ଷ୍ମୀ ପୂଜା କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ବ୍ରତକିଶୋର ପରିଡ଼ା ମହୋଦୟ, ମଞ୍ଚାସୀନ ଅତିଥି ଆମର ଓଡ଼ିଶା ଜୁନିୟର ଆର୍ଟିଷ୍ଟ ଆସୋସିଏସନ ତରଫରୁ ମୋତେ ଏଇଟା ପଠାଯାଇଛି ଯେ ଏହି ସାର୍ଟିଫିକେଟ ଗୁଡ଼ା ଆମ ଟିଣା ଗ୍ରାମର ତଥା ଅନ୍ୟ ଗ୍ରାମରେ ବି କଳାକାର ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। କିନ୍ତୁ ଯାହା ହେଉନା କାହିଁକି ଏ ଅଞ୍ଚଳର ଆମ ଟିଣା ଗ୍ରାମରେ ବହୁତ କଳାକାର ଅଛନ୍ତି, ସେଥିପାଇଁ ଆମ ଆସୋସିଏସନ ତାଙ୍କୁ ଗୋଟେ କଳାକାର ସାର୍ଟିଫିକେଟ ମୋତେ ଦେଇ ପଠାଇଛନ୍ତି ଯେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଏହି କଥା ମୁଁ ଏଇଟାକୁ ସମ୍ବର୍ଦ୍ଧନା କରିବା ପାଇଁ ଏ ମହାଲକ୍ଷ୍ମୀ ପୂଜା କମିଟିର ଆମର କର୍ମକର୍ତ୍ତା ଆମର କ୍ଷୀରୋଦ କୁମାର ପଣ୍ଡା ଏବଂ ଅମିତାଭ ନାୟକ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଟିଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଏବଂ ମୋ ପାଖରେ ବସିଥିବା ଏ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବେହରିଆ ମହୋଦୟ, ଏବଂ ଓଡ଼ିଶାର ଜଣେ ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ମହୋଦୟ, ଓଡ଼ିଶା ଜୁନିୟର ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ସୁରେଶ ମଲ୍ଲିକ ମହୋଦୟ, ଏହି ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ପରିଡ଼ା ମହୋଦୟ, ଏବଂ ଶ୍ରୀଯୁକ୍ତ କିରୋଦ ବାବୁ, ତେଣୁ ସମସ୍ତଙ୍କୁ ମୋର ନମସ୍କାର, ଏବଂ ଏହି ଅବସ୍ଥାରେ ସମସ୍ତଙ୍କୁ ଅଭିନନ୍ଦନ। ପ୍ରଥମେ ତ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ, ଆପଣମାନେ ମୋତେ ଏଭଳି ଏକ ମଞ୍ଚରେ ଉପସ୍ଥିତ ହେବାର ସୁଯୋଗ ଦେଇଛନ୍ତି, ତେଣୁ ସରପଞ୍ଚ ବାବୁ ଏବଂ କିଛି ଆପଣଙ୍କର କର୍ମକର୍ତ୍ତା ଦିନେଶ ବାବୁଙ୍କର ଅନୁରୋଧ ରକ୍ଷା କରି ମୁଁ ଭାବିଲି ଆଉ ଦିନେଶ ବାବୁଙ୍କ ସହିତ ପୁରୁଣା ବନ୍ଧୁତ୍ୱ ମୋର, ତେଣୁ କିଣା ଗ୍ରାମ ପଞ୍ଚାୟତ ସହିତ ମୁଁ ଅତପ୍ରତ ଭାବେ ଜଡ଼ିତ, ଭାବିଲି ନିଶ୍ଚିତ ଯୋଗ ଦେବି, ତେଣୁ ବ୍ୟସ୍ତବହୁଳ କାର୍ଯ୍ୟ ମଧ୍ୟରେ ମଧ୍ୟ ସମୟ କାଢ଼ି ଆପଣଙ୍କ ଗଣ୍ଡରେ ଉପସ୍ଥିତ ହୋଇଛି। ତେଣୁ ଆପଣମାନଙ୍କର ଯାହା ମୁଁ ଶୁଣିବାକୁ ପାଇଲି, ଏତେ ଦିନର ଅନୁଷ୍ଠାନ ଆପଣମାନଙ୍କ ଭିତରେ ସହଭାଗିତା ଭାଇଚାରା ସହିତ ଏହା ଅନୁଷ୍ଠିତ ହେଉଛି, ଏହି ଆସୁଅଛି, ଆଗକୁ ହେବ ମଧ୍ୟ ଆଶା କରିବି, ତେଣୁ ଏଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏପରି ଅନୁଷ୍ଠାନକୁ ଆପଣମାନଙ୍କର ସମସ୍ତ ମିଳିତ ପ୍ରଚେଷ୍ଟାରେ ଜାରି ରଖିଛନ୍ତି। ଆଉ ଯେଉଁ ସୁରେଶ ବାବୁଙ୍କର ପ୍ରଚ୍ଛଦ ହାତ ଯାଇ ଆଜି ଯେଉଁ ଜୁନିୟର ଆର୍ଟିଷ୍ଟ ଆସୋସିଏସନ ତରଫରୁ ଏ ଅଞ୍ଚଳର ପୂଜ୍ୟ ପୂଜାକୁ ଚିହ୍ନଟ କରିବା ଏବଂ ତାଙ୍କୁ ସମ୍ମାନିତ କରିବା ଏହା ନିଶ୍ଚିତ ପ୍ରଶଂସାଯୋଗ୍ୟ ପଦକ୍ଷେପ, ଏଇଟା ସବୁଆଡ଼େ ହେବା କଥା। ମଧ୍ୟ ଏହି କ୍ଷେତ୍ରରେ ଯେଉଁମାନଙ୍କର ସହଯୋଗ ଅଛି, ସରପଞ୍ଚ ମହୋଦୟ ଏବଂ ସମସ୍ତ ପୂଜା କମିଟି ଏବଂ ଗ୍ରାମବାସୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହାଦ୍ୱାରା ସେ ପୂଜ୍ୟ ପୂଜାକୁ ଆମେ ଚିହ୍ନଟ କରିବା ଏବଂ ସେମାନଙ୍କ ମଧ୍ୟରେ ଓସାରା, ସେମାନଙ୍କ ଭିତରେ କନଫିଡେନ୍ସ ବଢ଼ିବା, ଆମର ଏହି ଛୋଟ ଛୋଟ ପଦକ୍ଷେପ ସେମାନଙ୍କୁ ନିଶ୍ଚିତ ସାରା ଓଡ଼ିଶାରେ ସାରା ଭାରତରେ ପରିଚିତ କରିବ। ସେମାନେ ମଧ୍ୟ ଏହି ଦିନେଶ ବାବୁଙ୍କ ଭଳି ନିଶ୍ଚିତ ରୂପେ ଆମ ଗାଁର ଅଞ୍ଚଳର ନାଁକୁ ଆଗକୁ ବହୁତ ଗୌରବାନ୍ୱିତ ଆମକୁ କରିବେ। ତେଣୁ ଆପଣମାନଙ୍କୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବେ, ଏ ଆଶା କରି ଆପଣମାନଙ୍କ ଉପରେ କୃତଜ୍ଞତା ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। କହିଲେ ନ ସରେ, ମୁଁ ଭାବୁଛି ତହସିଲଦାର ମାସରେ ଆସିଲେ ବୋଲି ଏଭଳି ବୋଧେ ହେଲା। ଯାହା ହଉ, ଏ ମଞ୍ଚରେ ବସିଥିବା ସମ୍ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଶୁଭେଚ୍ଛା, ମୋ ସମ୍ମୁଖରେ ଥିବା ଗ୍ରାମବାସୀମାନଙ୍କୁ ମୋର ପ୍ରଣାମ, ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ। କିନ୍ତୁ ଅଧିକ ଆନନ୍ଦ କଥା ଯେ ସେ ମାଆକୁ ଠିକ ପୂଜା କରୁଛନ୍ତି,
ମା କୁ ପୂଜା କଲେ ବାପା ଆସିବ ୟାକୁ ରାବଣ କହିଥିଲେ ଏଇଟା ଠିକ କଥା ମା କୁ ଧରିଛନ୍ତି ସେଇ ମା ଏ ଅଞ୍ଚଳବାସୀକି କଲ୍ୟାଣ କରନ୍ତୁ ଏ ଗ୍ରାମବାସୀଙ୍କୁ କଲ୍ୟାଣ କରନ୍ତୁ ମଞ୍ଚାସୀନ ବସିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ କଲ୍ୟାଣ କରୁ ଆଶୀର୍ବାଦ କରନ୍ତୁ ଏଇ ଅନୁଷ୍ଠାନ ଉତ୍ତରତର ଉନ୍ନତି ହେଉ ଏବଂ ସଭାପତିଙ୍କ ଅନୁମତି 2023 ମହାଲକ୍ଷ୍ମୀ ପୂଜା କମିଟି ଶ୍ରୀଯୁକ୍ତ କୈଳାଶ ମହାଲି ତହସିଲଦାର ବିଧାରପୁର ମହାଭାଗ ଆପଣ ଆଧ୍ୟାତ୍ମିକ ଭାବ ବିକାଶ ଠାରୁ ପରମ୍ପରା ସଂସ୍କୃତି ଯାଏ ଏ ମାଟିର ସେବା ସହଯୋଗକୁ